ଭାଇ ଭଉଣୀ ମାନେ କିଏ କୋଉଠି ଅଛ? ଜଲ୍ଦି ଓଡ଼ିଶା ଛାଡି ପଳାଓ, ନହେଲେ ଗାତ ଖୋଳିକିରି ଭିତରେ ପଶି ଯାଅ। ମଗର କ୍ୟୁଁ କ୍ୟୁଁ? ଆରେ ବାଘ ଆସୁଛି, ବାଘ ଖାଇଲା, ବାଘ ମାରି ଆସୁଛି। ଅନଟ୍ୟାଲେଣ୍ଟେଡ ଗାଏ ହଉଛି ଜଙ୍ଗଲର ବାଘ। ଆରେ ଭାଇ, ତମ ବାଘ କଣ ଆଉ ବାଘ ହେଇକି ଅଛି ନା? ପାଞ୍ଚ ମାସ ଜେଲରେ ଶୁଖିଲା ରୁଟି ଖାଇକିରି, ପଛ ପଟେ ଶୁଖିଲା କିଳା ନେଇ ନେଇକିରି ତମ ବାଘ ପରା ବୋଦା ହେଇଯାଇଛି। ଦମ ଅଛି ଯଦି ରୋକିକି ଦେଖେଇବ, ତା ପଛରେ ଲାଗିବା ଆଗରୁ ଆମ ସାଙ୍ଗରେ ଟକ୍କର ନବ। ବା ଭାଇ ବା, କି ଡାଇଲଗ ମାଇଲ, ମ ମାନିବାକୁ ପଡିବ। ତା ପଛରେ ଲାଗିବା ପୂର୍ବରୁ ଆମ ସହିତ ଟକ୍କର ନବାକୁ ହବ। ଏ ଡାଇଲଗ କୋଉ ମାନେ ମାରନ୍ତି ଜାଣିଛ? ବି ଗ୍ରେଡ ଭେଲିଆନର ସି ଗ୍ରେଡ ଚାମଚା ମାନେ। ଭାଇ, ତମର ଯଦି ଏତେ ଟକ୍କର ନବାକୁ ଇଚ୍ଛା, ତାହେଲେ ଆଗରୁ କଣ କରୁଥିଲ? ଯେତେବେଳେ ତାକୁ ପୁଲିସ ରାନ୍ଧିକି ନଉଥିଲ, ସେତେବେଳେ କହିଲନି ଏ ତାକୁ ଛାଡି ଦିଅ, ମୋ ସାଙ୍ଗରେ ଟକ୍କର ନିଅ। ଅନଟ୍ୟାଲେଣ୍ଟେଡ ଗାଏ ହଉଛି ଜଙ୍ଗଲର ବାଘ, ମାର୍କେଟ କୁ ଆସି ସାରିଲାଣି, ଏବେ ଓଡ଼ିଶା ସାରା ନିଆଁ ଲାଗିବ। ଆଚ୍ଛା, ଓଡ଼ିଶାରେ ନିଆଁ ଲଗେଇଦବ? ଆର୍ ୟୁ କମେଡି ମି? କାଇଁ ତମେ ଏମିତି କିଏ? କି ହୁ ଆର୍ ୟୁ? ଇଏ ତ ଟଟିଏ। ଆମ ଓଡ଼ିଶା କାହା ବାପାର ନୁହଁ, ଓଡ଼ିଶା ତମ ପକେଟରେ ଥିବା ଖଣ୍ଡେ କାଗଜ ନୁହଁ, ଯେତେବେଳେ ପାଇବ ଜଳେଇଦବ। ଆଙ୍କ କଥା ଛାଡ, ଆଙ୍କ ଭଳିଆ କେତେ ଆସିଲେ, କେତେ ଗଲେ, କେତେ ହାଉ ହେଲେ, ଆଉ କେତେ କିଳା ଖାଇଲେ। ପଛ ଭିଡିଓରେ ମୁଁ ଅନଟ୍ୟାଲେଣ୍ଟେଡ ଗାଏକୁ ରୋଷ୍ଟ କରିକି ଯେତିକି ଖୁସି ନ ହୋଇଥିଲି, ତାଠାରୁ ଅଧିକା ଖୁସି ତ ମତେ ଆପଣମାନେ କରିଦେଲେ, ଆପଣମାନଙ୍କ କମେଣ୍ଟ କରିଦେଲା। ଓ କି କମେଣ୍ଟ! କିଏ ଲେଖିଲା ଭାଇ ଆହୁରି ପେଲ, କିଏ ଲେଖିଲା ଭାଇ ପାର୍ଟ ଟୁ ଆଣ, କିଏ ଲେଖିଲା ଭାଇ ଜଡ଼ାତଲା ମାରିକି ପେଲ। ଖାଲି ଭଲ କମେଣ୍ଟ ଆସିବ ଆଉ ଖରାପ କମେଣ୍ଟ ନ ଆସିବ, ଏମିତି କଣ ହେଇପାରିବ? ନା, ଖରାପ କମେଣ୍ଟ ଆସିବ ନା ଆଉ, ତ ଚାଲ ସେଇ ଖରାପ କମେଣ୍ଟକୁ ଦେଖିବା ଆଉ ବିନା ତେଲରେ ମାଲିସ କରିବା। ପ୍ରଥମ କମେଣ୍ଟ, ବ୍ରୋ ଯେତିକିରେ ଲୋକ ସେତିକିରେ ରହ, ମୁଁ ଜାଣିଛି ମୁଁ କେତିକିରେ ରହିବି, କେତିକିରେ ଯିବି, କଣ କରିବି ମୁଁ ଜାଣିଛି, ଆଉ ତୁ ବେଶୀ କଥାବାର୍ତ୍ତା କରୁଛୁ, ବାଲେଶ୍ୱର ନାଁରେ ଭିଡିଓ କରୁଛୁ, ବହୁତ ଛୁଡି ହଉଛୁ, ତା ବାତେ ପାଣି ତୁ ଆମ ବାଲେଶ୍ୱର ଟୋକାକୁ ରୋଷ୍ଟ କରିବୁ। ହଁ, ତମ ବାଲେଶ୍ୱର କାଇଁ, ତୋ ମା କଣ ବେଥିଲା କି ବାଲେଶ୍ୱରକୁ? ଆବେ ତୋ ମୁଣ୍ଡରେ ବୁଦ୍ଧି ଅଛି କି ନାହିଁ? ମା ଠାରୁ କ୍ଷୀର ପିଉଛୁ? ତମ ବାଲେଶ୍ୱର, ଆମ ବାଲେଶ୍ୱର, ଆମ କଟକ, ତମ କଟକ, ଏମିତି ହେଇକି ତ ହଣାକୁଟା ମରାମରି ହଉଛ। ସେକେଣ୍ଡ କମେଣ୍ଟ, ତୁ ମୋ ପେଳ ଶଳା, ଏତିକି ଲେଖିକିରି ଭାଇ ଆମର ହସିଦେଲେ, ଯା ହଉ ଟିକେ ଖୁସି ହେଇଗଲା ସୋଦିକିରି। ଥାର୍ଡ କମେଣ୍ଟ, ବେ ତୁ ଲିମିଟରେ ରହ, ନହେଲେ ତୋ କାଟିଦେବି, ତୋ ମାକୁ ମାନେ ବା କହିଲୁ ଠିକ ଥିଲା, କିନ୍ତୁ ଡାଇରେକ୍ଟ ମା କତିକି ପଳେଇ ଆଇଲୁ। ଏଉଥିରୁ ଜଣାପଡୁଛି ତମ ମାନସିକତା କଣ, ତମେ ତମ ମାଙ୍କୁ କେତେ ଭଲ ପାଅ, ଖାଲି ଆଗ ଦୁନିଆରେ କିଛି ନାହିଁ, ସେଇ ମାର ସେଇଠି ଲକ୍ଷ୍ୟ। ଯୋଉ ମା ତମକୁ ଖାଇ ଖାଇକି ଯୋଉ ବଟେ ଜନ୍ମ କରିଥିଲା, ତମର ସେଇଠି ଲକ୍ଷ୍ୟ? କୁଳାଙ୍ଗାର ପୁଅ ଶଳା, ତୋ ଭଳିଆ ପିଲାକୁ ଜନ୍ମ କରିବା କଥା ନୁହଁ, ମା ପେଟରୁ ମାରିଦେବା କଥା। ଆଉ ଜଣେ ଲେଖିଲେ, ତୋ ମା ବି, ମୋ ମାର ବି, ଆଉ ତୋ ମାର କଣ ବା, ମାନେ ତୋ ମାର ବି ନାହିଁ ବା ଅଛି? ଆରେ ହଁ ଭାଇ ହଁ। ଏଥିରୁ ଜଣା ପଡୁଛି ତୋ ବାପା ତୋ ମାକୁ କରିନଥିବ, ତୋ ମା ତୋ ବାପାକୁ କରିଥିବ। ଆଉ ଜଣେ ଲେଖିଲେ, ମା ପାତ୍ର, ତୋ ଭଉଣୀ ପେଲିଲେ ମଜା ଲାଗିବ, ତମେ ପ୍ରୋଫାଇଲ ପିକ୍ଚରରେ କାହା ଫଟୋ ଦେଇଛ? ହନୁମାନଙ୍କର, କିନ୍ତୁ ଏଠି ଗାଳି କରୁଛ ମା ଭଉଣୀକି ନେଇକିରି। ତମ ଭଳିଆ ଭକ୍ତ ଯଦି ଦୁନିଆରେ ରହିବେ, ମା ରାଣେ, ଏ ଦୁନିଆ ରାମ ରାଜ୍ୟ ହେଇଯିବ ଗୋଟେ ସେକେଣ୍ଡରେ। ଆଉ କଣ କହୁଥିଲୁ, ଭଉଣୀ ଗାଣ୍ଡରେ ପେଲିବୁ? ଆରେ ତୋ ଭଉଣୀକି ବି ମୁଁ ମୋ ଭଉଣୀ ଭଳି ଭାବେ, ଯା ପେଲ। ଆଉ ଜଣେ ଲେଖିଲେ, ୱେଟ କର, ଅନଟ୍ୟାଲେଣ୍ଟେଡ ଗାଏ ତୁମକୁ ଭଲସେ ପେଲିବ, ଯା ହଉ ତମକୁ କହିଛି ମାନେ ରେସ୍ପେକ୍ଟ ଦେଇ କଥାଟା କରିଛି। ଆରେ ମୁଁ ତ ଅପେକ୍ଷା କରିଛି, ଅନଟ୍ୟାଲେଣ୍ଟେଡ ଗାଏ ଆସିବ, ମତେ ପେଲିବ, ମତେ ଟିକେ ମଜା ଲାଗିବ। ଆଉ ଜଣେ ଲେଖିଲେ, ତୋ ବୋଉକୁ ବହୁତ ଗେଇ ଉଦିତ, ଆରେ ଯାହା ପାଇଁ ଜନ୍ମ ହେଇଛ, ଯାହା ପାଇଁ ଦୁନିଆକୁ ଆସୁଛ, ତାକୁ ସମ୍ମାନ ଦଉନ, ପଳେଇ ଯାଉଛ, ଅନଟ୍ୟାଲେଣ୍ଟେଡ ଗାଏର ଫ୍ୟାନ ମୋପା। ଏସବୁ ଗାଳି ମତେ ଫରକ ପଡ଼େନି, କାହିଁକି ଫରକ ପଡ଼େନି କହୁନ? ତମେ ଗାଳି ଦବ, ମୁଁ ତମ ଗାଳିକି ନେଇ ଭିଡିଓ ବନେଇଦେବି, ପଇସା କମେଇଦେବି, ତମେ ପୁଣି କାଲି ଗାଳି ଦବ, ପୁଣି ଭିଡିଓ ବନେଇଦେବି, ପୁଣି ପଇସା କମେଇଦେବି, ପଇସା ହିଁ ପଇସା ହଉ। ଆଉ ଗୋଟେ କମେଣ୍ଟ, ତୋର ଶଳା ଓକାଦ ନାହିଁ ମା, ଇଏ ବି ମା, ମା ଘି ତୋ ମାକୁ, ଆରେ କଥାରେ ନାହିଁ, ଯୋଉ ଦେଶ ଯାଇ ସେ ଫଳ ଖାଇ, ଯୋଉମାନଙ୍କ ସହିତ ସାଙ୍ଗ ହବ ସେଇମାନଙ୍କର ଗୁଣ ପାଇବ। ଏମାନେ ହେଲେ ସେଇଆ ଅନଟ୍ୟାଲେଣ୍ଟେଡ ଗାଏର ଫ୍ୟାନ, ତ ତା ଭଳିଆ ହେବେ ନା ଆଉ। ତୁ ସବୁ ଛୋଡି ପକେଇବୁ ତୋ ଅଛି ପେଲିବା ପାଇଁ, ଆସୁନୁ ଦେଖେଇଦେବି, ପୁରା କଣା କରିଦେବି ମା ରାଣ, ଏ ମା ତୋ ବାପାକୁ ରୋଷ୍ଟ କରୁଛୁ,
बंचिबुनी धमक अरे भिडुआ भिडियो को नेके तमे धमक भी दउचो हानी दबो मारी दबो बंचिबनी रखिबनी ए बोले दे आउ जणे कमेंट करले माघी ये सैया तते गोली मारिले तो मुंडरे बुद्धि पसिबो मते गोली मारिबू तू मारिबू अरे बंदूक धरि पारिबू टी आगो बंदूक धरि आसिक तापर गोली मारिबू आउ जणे कमेंट करले तले केते टंका पडिबो मा ये भी सही मा अच्छा भाई मते काई घे को इच्छा होची टोकी मिलु नांति की टोकी दउ नांति की टोकी पटे पानु की नहीं हां पैसा दुकाने मांगना टिके कर दे की जीवा म गांडी सला सला होची तो भाई भोन माने टिके चिंता कर रोस्ट वीडियो से करूची रोस्ट वीडियो आमे करूची आमे को से रोस्ट करिवो आमे ताकू रोस्ट करिवो दुनिया चलिवो ये गोटे वीडियो वीडियो देखो एंजॉय करो ता वीडियो देखो आमे वीडियो देखो आदर के काकू हेट करिया दुकान नहीं के काकू घुणा करिया दुकान नहीं तमे डायरेक्ट आसिकरी माने ए रोस्ट पाई तमे मां को गाली आय अरे आमे वीडियो बनाउछु कंटेंट से वीडियो बनाउछु कंटेंट ता कंटेंट देखो खुशी रहो आमो कंटेंट देखो खुशी रहो मजा करो अरे आमो भीतर वीडियो कुने कि तमे आसिकरी आकू गाली दबा मारी दबा हानी दबु मारी दबु काटी दबु कोन मिलियो तमको वाला किछ मिलबो ने से गल्ला जेल तमे ता पिठरे पाइलो पाइला ने तमे जेल जिवो गाली करूछो माडा खाइबो से तमे पिठरे पड़िबो केहि पिठरे पड़िबो ने भिडुआ देख एंजॉय करो ता कथा को देख एंजॉय करो आम कथा को देख एंजॉय करो बस तो भिडुआ शेष से खाली एतिक कथा कहिया को चाहिबी तमे मते गाली कले मते किछ फरक पड़िबो आई डोंट केयर किंतु तमे तम इज्जत हरौछ तमे तम मां रो इज्जत हरौछ रांडी की केबे बांड धमका दबो नै आ मां को केबे चोदा सिकेबो नै बुझिलो तो वीडियो जदि भल लागथाय वीडियो को लाइक कर दंतु शेयर कर दंतु सब्सक्राइब कर दंतु आपन मानको पाई आपन मानको एंटरटेनमेंट करिया पाई एते गाली सुनुचु एते कष्ट सहुचु फिर भी आपन माने लाइक करना ते शेयर करना ते सब्सक्राइब करना अरे मागणा यार करी दियो चालू चालू सस्ता चालू हा।